ହଜାର ଲାଞ୍ଚ ନେବା ବନ୍ଦ କର। ବନ୍ଦ କର, ବନ୍ଦ। ସମ୍ପୃକ୍ତ ଅଧିକାରୀକୁ ଗିରଫ କରିବା। ମୋଦି ସରକାର ଓଡ଼ିଶାକୁ ଦେଲେ 26 ଲକ୍ଷ ଘର, କଣ କଲ ନବୀନ? ଭଦ୍ରକ ଜିଲ୍ଲାରେ ସେଇ ହିସାବରେ ଆପଣ ଧରନ୍ତୁ, 100 କୋଟିର ଦୁର୍ନୀତି ମିନିମମ୍ ତ ହେଇଛି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବର୍ତ୍ତମାନ ଯେଉଁ ପୁଣି 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ବି ଲୁଟିବା ପାଇଁ ବର୍ତ୍ତମାନ ବିଧିବଦ୍ଧ ଭାବେ ସରକାରୀ ଦଳର କଳ ବଳ କୌଶଳ ଲଗେଇ ବର୍ତ୍ତମାନ ଲିଷ୍ଟ ତିଆରି କରି ସେମାନେ ଦେଇସାରିଲେଣି। ଭଦ୍ରକ ବ୍ଲକ ପାଇଁ 8900 କେତେ ଗୋଟେ ଚିଠା ବନେଇଛନ୍ତି, ଯାହାକି ଭଦ୍ରକ ବ୍ଲକକୁ 9000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଭାଗ କରିକି ଦିଆହେଇଛି। ତାକୁ କେମିତି ଲୁଟିବେ, ତାଙ୍କ କର୍ମୀମାନଙ୍କ ମାଧ୍ୟମରେ ତାଙ୍କ କିଛି ଧନୀ ଲୋକଙ୍କୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ଅଧା ଅଧା ପଇସା ନେବେ, ସେ ଯୋଜନାରେ ସେମାନେ ବର୍ତ୍ତମାନ ବିଧିବଦ୍ଧ ଭାବେ ଲାଗି ପଡ଼ିଛନ୍ତି। ଆଉ ଏଇସବୁ ଦୁର୍ନୀତିକୁ ଆମେ ବିରୋଧ କରି ଆଜି ଆମେ ଭଦ୍ରକ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଏଇଗୁଡ଼ାକ, ଏଇ ଯେଉଁ ଲିଷ୍ଟ ହେଇଛି ବର୍ତ୍ତମାନ ଏଇ 8,17,000ର ଓଡ଼ିଶାର, ତାର ବର୍ତ୍ତମାନ ଭଦ୍ରକ ବ୍ଲକର ଯେଉଁ 9000 ଲିଷ୍ଟ ହେଇଛି, ସେଗୁଡ଼ା ସେଟା ସାର୍ବଜନୀନ କରାଯାଉ, ସେ ଲିଷ୍ଟଟା ଆଉ ଥରେ ସ୍କ୍ରିନିଂ କରାଯାଉ। ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦୀଙ୍କ ସ୍ୱପ୍ନ ଥିଲା ଭାରତ ବର୍ଷରେ ସବୁ ଲୋକ, ଗରିବ ଲୋକ, ତାଙ୍କ ମୁଣ୍ଡରେ ଖଣ୍ଡେ ପକ୍କା ଘର ହେବ। ଇଏ ସ୍ୱପ୍ନକୁ ରଖି ଯେତେବେଳେ ସେ ଘର ବ୍ୟବସ୍ଥା କଲେ, ସେତେବେଳେ ରାଜ୍ୟ ସରକାର ତାଙ୍କର ଦଳୀୟ ଭିତ୍ତିରେ, ଦଳୀୟ ଲୋକଙ୍କ ସ୍ୱାର୍ଥରେ, ତାଙ୍କ ନେତା, ତାଙ୍କ ଚାମଚାମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଘର ଦେଲେ, ଯାହାଫଳରେ ଗରିବ ଲୋକମାନେ ବଞ୍ଚିତ ହେଲେ। ଏବଂ ସେଥିପାଇଁ ମଧ୍ୟ ଦାବି ଉଠିଲା। ଭାରତୀୟ ଜନତା ପାର୍ଟିର ସାଂସଦମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ବିଧାୟକ ଦଳର ନେତା ସମସ୍ତେ ଯାଇକି କେନ୍ଦ୍ର ଗ୍ରାମାଞ୍ଚଳ ମନ୍ତ୍ରୀକୁ ଦେଖା କରିସାରିଲା ପରେ ଏନକ୍ୱାରି ମଧ୍ୟ ହେଲା ଏବଂ ଏନକ୍ୱାରି ସ୍ପଷ୍ଟ ହେଲା ଯେ ପାଖାପାଖି ଲକ୍ଷେ ଘର ଦୁର୍ନୀତି ହେଇଛି ଏବଂ 1000 କୋଟି ଟଙ୍କା ତା'ର ମୂଲ୍ୟ। ତେଣୁ ବର୍ତ୍ତମାନ କେନ୍ଦ୍ରରୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, direction to the state government, ଯେ ଏକୁ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ଯେଉଁମାନେ ଏଥିରେ ଦାୟୀ ରହିଛନ୍ତି, ସେ ପ୍ରଶାସନିକ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ଅଛନ୍ତି, ସେମାନଙ୍କ ନାଁରେ କେସ୍ ହେବ ଏବଂ ଯେଉଁ ପଇସା ଲୁଟ୍ ହେଇଛି 1000 କୋଟି ଟଙ୍କା, ତାକୁ ଫେରସ୍ତ ଦିଆଯିବ ୟାକୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ଯେଉଁ ୟସ୍ ପରେ 8,17,000 ଘର ଦିଆଯାଇଛି ମଧ୍ୟ, ତାକୁ କେମିତି ଭାବରେ ସୁବଣ୍ଟନ ହେବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଗରିବ ଲୋକଙ୍କର ସୁବିଧା ପାଇଁ, ସୁଯୋଗ ପାଇଁ ଆଜି ତାଙ୍କୁ ସଚେତନ କରାଇବ ଯେ ଆପଣମାନଙ୍କର ପଇସାକୁ ଏଇଭଳି ଭାବରେ ହରଲୁଟ ହେଉଛି, ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କ ପଛରେ ମୋଦି ଅଛନ୍ତି, ଆପଣଙ୍କ ପଛରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଗରିବ ଲୋକଙ୍କର ସାହା ଓ ଭରସା।